ରାଇରଙ୍ଗପୁରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଳିତ। ରାଇରଙ୍ଗପୁରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ସକାଳ 10ଟା ସମୟରେ ନୀତିକାନ୍ତି ଓ ସୂର୍ଯ୍ୟ ପୂଜା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡି ପରେ ସ୍ନାନ ବେଦୀରେ ବିରାଜମାନ କରାଯାଇଥିଲା। ଏହାପରେ 108 ଗରା ଜଳରେ ଶ୍ରୀଜୀଉମାନଙ୍କୁ ସ୍ନାନ କରାଯାଇଥିଲା। ସେଥିରେ ଶ୍ରୀ ଜଗନ୍ନାଥଙ୍କୁ 35 ଗରା ଜଳ, ଶ୍ରୀ ବଳଭଦ୍ରଙ୍କୁ 33 ଗରା ଜଳ, ମା ସୁଭଦ୍ରାଙ୍କୁ 22 ଗରା ଜଳ ଓ ଶ୍ରୀ ସୁଦର୍ଶନଙ୍କୁ 11 ଗରା ଜଳରେ ସ୍ନାନ କରାଯାଇଥିଲା। ସନ୍ଧ୍ୟା ସମୟରେ ଶ୍ରୀ ଠାକୁରଙ୍କ ଗଜାନନ ବେଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଦେଖାଯାଇଥିଲା।